ଖଣି ମାଫିଆଙ୍କୁ ବାନ୍ଧିବାକୁ ତିଆରି ହେଉଛି ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣାରେ ସ୍ୱର ମିଶାଇଲେ ଖଣି ମନ୍ତ୍ରୀ। କେହି ଜଣେ ବି ବର୍ତ୍ତିବ ନାହିଁ, ଆମ ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା କରିବେ। କହିଲେ ଯେ ମାଫିଆ ମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଅପେକ୍ଷା କରନ୍ତୁ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ମାଫିଆଙ୍କ କବ୍ଜାରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଫିସ ଓ ଆବାସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାଡ଼ି ବସିଥିଲେ 5T ବା 5 ତାମିଲ। ଖଣି ଚୋରିକୁ ବିଜେଡି ସୁରକ୍ଷା ଗତ ନିର୍ବାଚନରେ ପାଲଟିଥିଲା ବଡ଼ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ କହିଥିଲେ ବିଜେପି ସରକାର ହେଲେ ଭଙ୍ଗା ଯିବ ମାଫିଆଙ୍କ ଅଣ୍ଟା। ଭାଜପା ସରକାର ଇସ୍ ମାଫିଆ କି କମର ତୋଡ଼ନେ ଵାଲି ହେ। ମୈଦାନରେ ଆକ୍ରମଣାତ୍ମକ ବିଜେପି ସରକାର, ଟାର୍ଗେଟରେ ଓଡ଼ିଶାର ଖଣି ଲୁଟେରା। ରତ୍ନଗର୍ଭା ରାଜ୍ୟର ଅମୂଲ୍ୟ ଖଣିଜକୁ ଲୁଟି ମାଲାମାଲ ହୋଇଛନ୍ତି ବିଜେଡିର ମାଳମାଳ ନେତା ଓ ବିଜେଡି ସରକାରରେ ଗାଦି ମାଡ଼ି ବସିଥିବା ଅଫିସର। ଏବେ ସରିଯାଇଛି ଖଣି ମାଫିଆଙ୍କ ଦିନ, ସେମାନଙ୍କ ଗିରଫଦାରୀ ପାଇଁ ଆରମ୍ଭ ହୋଇଗଲାଣି ଓଲଟା ଗଣତି। ମାଫିଆଙ୍କୁ ବାନ୍ଧିବାକୁ ତିଆରି ହେଉଛି ଯୋଜନା। ଏବେ ଖଣି ମନ୍ତ୍ରୀ ବି କହିଛନ୍ତି ଖଣି ମାଫିଆଙ୍କ ବିରୋଧରେ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହେଉଥିବା ସରକାର କେଉଁଠି କାହାକୁ ଛାଡ଼ିନି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମ ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା କରିବେ। କହିଲେ ଯେ ମାଫିଆ ମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଅପେକ୍ଷା କରନ୍ତୁ କାର୍ଯ୍ୟାନୁଷ୍ଠାନ ହେବ। ଗତ ସପ୍ତାହରେ ନିଜ ଜନ୍ମ ମାଟି କେନ୍ଦୁଝର ଗସ୍ତରେ ଯାଇଥିବା ବେଳେ ଖଣି ଲୁଟେରାଙ୍କ ଉପରେ ଆକ୍ରମଣାତ୍ମକ ହୋଇଥିଲେ ପିପୁଲ ସିଏମ୍ ମୋହନ ମାଝି। କହିଥିଲେ ଆଉ ଚାଲିବନି ଶୋଷଣ ଓ ଲୁଟ୍, ଜେଲ୍ ଯିବେ ଖଣି ଲୁଟେରା ଅଣଓଡ଼ିଆ। କିଛି ଦଲାଲ ସାଜି ଏ କେନ୍ଦୁଝର ଜିଲ୍ଲାକୁ ଆସି ଏଠି ଯେଉଁ ଖଣି ଅଛି, ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ। ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ ଅଣ କେନ୍ଦୁଝରିଆ ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି, କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବ ନାହିଁ। ସେମାନଙ୍କୁ ଏ କେନ୍ଦୁଝର ଜେଲ୍ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ୍ ପର୍ଯ୍ୟନ୍ତ ସେ ଜେଲ୍କୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ୍ ଯିବେ, ମୋହନ ମାଝି କାହାକୁ ଛାଡ଼ିବ ନାହିଁ। ଖଣି, ପାଣି, ଉର୍ବର ଜମି ଓ ଜଙ୍ଗଲ, ସବୁ ସମ୍ପଦରେ ଭରପୁର ଓଡ଼ିଶା, ଏତେ ସମୃଦ୍ଧ ପ୍ରଦେଶ, ତଥାପି କାହିଁକି ଗରିବ ଓଡ଼ିଆ? ଓଡ଼ିଶାକୁ କିଏ କରୁଥିଲା ନଷ୍ଟ? ଓଡ଼ିଆ ଯୁବକଙ୍କ ସ୍ୱପ୍ନକୁ କିଏ କରୁଥିଲା ଧୂଳିସାତ? ନିର୍ବାଚନ ପ୍ରଚାର ବେଳେ ଓଡ଼ିଶା ଓଡ଼ିଶାବାସୀଙ୍କର ଦୁରାବସ୍ଥା ପାଇଁ ବିଜୁ ଜନତା ଦଳ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ ଭ୍ରଷ୍ଟାଚାରୀଙ୍କ କବ୍ଜାରେ ବିଜେଡି ସରକାର, ନବୀନ ପଟ୍ଟନାୟକଙ୍କ ତୃତୀୟ ମହଲା କାର୍ଯ୍ୟାଳୟ ଓ ନବୀନ ନିବାସ ଉଭୟକୁ କବ୍ଜା କରି ରଖିଥିଲେ ମୁଷ୍ଟିମେୟ ଭ୍ରଷ୍ଟାଚାରୀ। କିତନା ସମୃଦ୍ଧ ପ୍ରଦେଶ, ଇତନି ମହାନ ବିରାସତ, ଏ ମେରେ ଓଡ଼ିଶା କୋ କିସନେ ତବାହ କର ଦିଆ, କିସନେ ବର୍ବାଦ କର ଦିଆ, ଇସକି ବଜହ ହୈ ବିଜେଡି ସରକାର, ପୁରି ତରହ ଭ୍ରଷ୍ଟାଚାରିଓଁ କେ କବ୍ଜୋ ସେ ଗିରି ହୁଈ ହୈ। ମୁଠି ଭର ଭ୍ରଷ୍ଟାଚାରିଓଁ ନେ ମୁଖ୍ୟମନ୍ତ୍ରୀ ଆବାସ କୋ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କୋ କବ୍ଜା କରକେ ବୈଠ ଗଏ ହେ। ପାଣ୍ଡିଆନଙ୍କ ସହ ବିଜେଡି ଶାସନର ସବୁ ଶ୍ରେୟ ମୁଣ୍ଡାଇଥିଲା 5T। କୁହାଯାଏ ପ୍ରକୃତ 5T ହେଉଛନ୍ତି 5 ଜଣ ତାମିଲ। ସେମାନେ ହେଲେ ପାଣ୍ଡିଆନ, ମାଥିଭାଥନନ, ପ୍ରଭାକରନ, ଭିନିଲ କ୍ରିଷ୍ଣା ଓ ବାଲକ୍ରିଷ୍ଣନ। ଏ 5 ତାମିଲ ପାଲଟିଥିଲେ ଓଡ଼ିଶା ପାୱାର କରିଡରର ସର୍ବଶକ୍ତିମାନ। ପରୋକ୍ଷରେ 5T ମାଫିଆଙ୍କୁ ଟାର୍ଗେଟ କରିବା ସହ ମୋଦି କହିଥିଲେ ଓଡ଼ିଶାରେ ବିଜେପି ସରକାର ହେଲେ ଭାଙ୍ଗି ଦିଆଯିବ ରାଜ୍ୟର ସବୁ ଉପରେ କବ୍ଜା କରିଥିବା ମାଫିଆଙ୍କ ଅଣ୍ଟା। ୟହାଁ ସେ ନୌଜବାନୋଁ କୋ ପଲାୟନ କରନା ପଡ଼ତା ହୈ,
बीजेडी सरकार यहां निवेश के लिए उचित माहौल नहीं बना पाई। एक माफिया है, एक माफिया है जो हर सेक्टर पर कब्जा करके बैठा हुआ है, और वह माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।